ନିକଟତର ହୋଇଆସୁଛି ବାତ୍ୟା ହୁଡ୍ହୁଡ୍। ଗୋପାଳପୁର ଠାରୁ 500 କିଲୋମିଟର ଦୂରରେ ରହିଛି ହୁଡ୍ହୁଡ୍। 12 ତାରିଖରେ ବିଶାଖପାଟନମ୍ ଦେଇ ଓଡ଼ିଶା ପ୍ରବେଶ କରିବ ବାତ୍ୟା। ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ହେଭି ଟୁ ହେଭି ରେନ୍ଫଲ୍ ହେବା ସହ 13, 14, 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ମାଲକାନଗିରି, ଗଞ୍ଜାମ, କୋରାପୁଟ, ଗଜପତି ଜିଲ୍ଲାରେ ଏହାର ପ୍ରକୋପ ରହିବ। ନାଇଁ, ଯେଉଁ ଆମର ଥିଲା ସାଇକ୍ଲୋନ୍ ଷ୍ଟର୍ମ ହୁଡ୍, ତ ଆମେ କହିଥିଲୁ ସେଇଟା ସିଭିୟର ସାଇକ୍ଲୋନ୍ ହୋଇଗଲାଣି। ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯେଉଁ ସେଇଟା ଆମର କେନ୍ଦ୍ରୀଭୂତ ରହୁଛି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର, ତା ପାଖ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଥିଲା, ଯେଉଁଟାକି 570 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ସ୍ଥିତ ଅଛି। ଆଉ ବର୍ତ୍ତମାନ ସେଇଟା କେବଳ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେକ୍ସଟ 12 ଆୱାର୍ସ ଭିତରେ ଘନୀଭୂତ ହୋଇ ଭେରି ସିଭିୟର ସାଇକ୍ଲୋନ୍ ହେବାର ସମ୍ଭାବନା ରହୁଛି। ସେହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ତା'ର ଗତି କଣ୍ଟିନ୍ୟୁ କରିବ ଏବଂ ଉତ୍ତର ଆନ୍ଧ୍ର ଉପକୂଳକୁ ବିଶାଖାପାଟନା ପାଖାପାଖି 12 ତାରିଖ ପୂର୍ଣ୍ଣରେ କ୍ରସ୍ କରିବାର ସମ୍ଭାବନା ରହୁଛି। ସେକୁ ଆଖି ରଖି ଆମେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରୁଛୁ ସମୁଦ୍ର ମଧ୍ୟରେ ଯିବା ପାଇଁ। ଯେଉଁମାନେ ଅଲରେଡ଼ି ଚାଲିଯାଇଥିଲେ ତାଙ୍କୁ 2-3 ଦିନ ହେଲା ଇନ୍ଷ୍ଟ୍ରକ୍ସନ୍ ଯାଉଥିଲା ସେମାନେ କୂଳକୁ ଶୀଘ୍ର ଫେରି ଆସିବା ପାଇଁ। ତା ଛଡ଼ା ଆମର ଯେଉଁ ବନ୍ଦର ଅଛି ପାରାଦୀପ, ଗୋପାଳପୁର, ପୁରୀ, ଚାନ୍ଦବାଲି, ସେଠି ମଧ୍ୟ ଆମେ 3 ନମ୍ବର ବିପଦ ସଙ୍କେତ ଲଗାଇବା ପାଇଁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ ପୋର୍ଟ ଅଥରିଟି। ଆର ଇମିଡ଼ିଏଟ୍ ପ୍ରଭାବ ଯଦିଓ ନାହିଁ, କିନ୍ତୁ ଆମର ଓଡ଼ିଶା ଉପକୂଳରେ ପବନର ଗତି ବଢ଼ିଲାଣି। 45-55 କିଲୋମିଟର ପର୍ ଆୱାର୍, ସମୟ ସମୟ 65 କିଲୋମିଟର ପର୍ ଆୱାର୍ ୱିଣ୍ଡ ୱେଭ୍ ଯେଉଁଟା ଆମ ରିପୋର୍ଟ ଆସୁଛି, ସେଥିପାଇଁ ଆମେ ସେଠି ଲୋକାଲ୍ କସନାରୀ ଦେଇଛୁ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛୁ। ଆସନ୍ତାକାଲିଠାରୁ ୱିଣ୍ଡ ସ୍ପିଡ଼ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟାକି କହୁଛି ଆମେ 80-90 କିଲୋମିଟର ପର୍ ଆୱାର୍ ହୋଇପାରେ। ବର୍ତ୍ତମାନ ଡାଟା ଅନୁସାରେ ଯେଉଁ ଆନାଲିସିସ୍ ଯାଉଛି, ଯଦି କିଛି ସେମିତି ମଡ଼ିଫିକେସନ୍ ହେଲା ଆମେ ମଧ୍ୟ ତା'ର ନେକ୍ସଟ ବୁଲେଟିନ୍ ଇନକ୍ଲୁଡ଼ କରିବୁ। ଓଡ଼ିଶାରେ ବର୍ଷା ଆଜି ପ୍ରାୟ ତୁଆକୁ ତୁଆ କୋଷ୍ଟାଲ ରିଜନ୍ରେ ଲାଗି ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଦକ୍ଷିଣ ମେନ୍ଲି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଲାଗି ରହିବ, ଉପକୂଳତୀ ଓଡ଼ିଶାର ଜିଲ୍ଲା ରହିବ। କିନ୍ତୁ ଯଦିଓ ଆଜି ଅଧିକ ବର୍ଷା ନହୋଇପାରେ, କିନ୍ତୁ ଉପକୂଳତୀ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ କେଉଁଠି ହେଭି ରେନ୍ଫଲ୍ ହେବାର ହେଭି ରେନ୍ଫଲ୍ ଇନକ୍ଲୁଡ଼ କରୁଛୁ। କିନ୍ତୁ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହେଭି ଟୁ ଭେରି ହେଭି ରେନ୍ଫଲ୍ କେତେକ ଜାଗାରେ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଏଇ ପାଗଟା କଣ୍ଟିନ୍ୟୁ କରିବ ଓଡ଼ିଶାରେ ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ। 13-14 ଯଦିଓ ଉପକୂଳରେ ବର୍ଷାର ପରିମାଣ କମିଯିବ 12 ତାରିଖରେ, 13-14-15 ଯେଉଁ ବର୍ଷା ରହିବ ଆଭ୍ୟନ୍ତରୀଣ ଓଡ଼ିଶା ପାଗଟରେ ରହିବ। ଗଞ୍ଜାମ, ଗଜପତି ଜିଲ୍ଲାରେ 100 ସ୍ପିଡ଼ରେ ପବନ ପ୍ରଭାବିତ ହେବା ସହ ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀରେ 50-80 ସ୍ପିଡ଼ରେ ପବନ ପ୍ରଭାବିତ ହେବ। 12-13 ତାରିଖରେ 100 ମିଲିମିଟର ବର୍ଷା ହେବା ସହ 11 ତାରିଖ ଦ୍ୱିପହର ଠାରୁ ତୀବ୍ର ବର୍ଷା ହେବାର ସମ୍ଭାବନା ରହିଛି। ମାତ୍ର 11 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିବା ସହ ଆକାଶ ମେଘାଚ୍ଛନ୍ନ ରହିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।